ପାହାଡ଼ର ମିଳନସ୍ଥଳରୁ ପ୍ରାୟ 200 ଫୁଟ ଉଚ୍ଚରୁ ଭୂପୃଷ୍ଠ ଉପରକୁ ବହି ଆସୁଥିବା ପାହାଡ଼ିଆ ଝରଣାର ଅପୂର୍ବ ଶୋଭା ସହଜେ ଦର୍ଶକଙ୍କୁ ଆକର୍ଷିତ କରିଥାଏ। ଏହି ଜଳପ୍ରପାତ ନିକଟରେ ରହିଛି ଏକ ବଡ଼ ପଥର ଚଟାଣ ଓ ସେଠାରେ ରହିଛି ଏକ ପ୍ରାଚୀନ ପାହାଡ଼ିଆ ଗୁମ୍ଫା। ବହୁ ବର୍ଷ ପୂର୍ବେ ଏଠାରେ ବାଘ ରହୁଥିବାରୁ ଏହି ଗୁମ୍ଫାକୁ ବାଘିଆଣି ଗୁମ୍ଫା ବୋଲି ସ୍ଥାନୀୟ ଲୋକେ କହିଥାନ୍ତି। ବାଘିଆଣି ଜଳପ୍ରପାତ ଜିଲ୍ଲାରେ ଯେ ଏକ ସୁନ୍ଦର ଓ ମନୋରମ ପର୍ଯ୍ୟଟନସ୍ଥଳୀ ଏଥିରେ ତିଳେ ହେଲେ ବି ସନ୍ଦେହ ନାହିଁ। ମାତ୍ର ଏଠାକୁ ଗମନାଗମନର ଅସୁବିଧା ଯୋଗୁଁ ଏହି ପର୍ଯ୍ୟଟନସ୍ଥଳୀଟି ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରିନାହିଁ। ବଣମଲ୍ଲୀ ବଣରେ ଫୁଟି ମଉଳିଗଲା ସଦୃଶ ହୋଇଛି। ତେବେ ସଂରକ୍ଷିତ ଜଙ୍ଗଲ ପ୍ରତିବନ୍ଧକ ରହୁଥିବାରୁ ଏଠାକୁ ଗମନାଗମନର ସୁବିଧା ଏଯାଏଁ ହୋଇପାରିନଥିବା ଜଣାଯାଇଛି। ଜିଲ୍ଲାର ଦୁର୍ଗମ ପାହାଡ଼ିଆ ଅଞ୍ଚଳରେ ଲୋକଲୋଚନରୁ ବହୁ ଦୂରରେ ରହିଥିବା ଏହି ପର୍ଯ୍ୟଟନସ୍ଥଳୀର ବିକାଶ କରାଗଲେ ଏହା ପର୍ଯ୍ୟଟକ ଦେଖିବାର ସୁଯୋଗ ପାଆନ୍ତେ ଓ ଏହା ଜିଲ୍ଲା ପର୍ଯ୍ୟଟନ ମାନଚିତ୍ର ଏକ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ ହୋଇପାରନ୍ତା, ଏଥିରେ ସନ୍ଦେହ ନାହିଁ। ଦେବଗଡ଼ରୁ ସରୋଜ ଶତପଥୀ, ETV ଭାରତ।